ଆଜିର ସୁନ୍ଦର ଏହି ଦିବସରେ ପ୍ରଭୁଙ୍କ ବାକ୍ୟ କହିବାର ଅନୁଗ୍ରହ ସୁଯୋଗ ପାଇଥିବା ହେତୁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦିଏ। କାରଣ ମୁଁ ଜଣେ ମନୁଷ୍ୟ, ତଥାପି ପରମେଶ୍ୱର ମୋ ହୃଦୟରେ ମୋତେ ତାଙ୍କର ଅନୁଗ୍ରହ ଅନୁସାରେ ଯାହା ଦେଇଅଛନ୍ତି ତାହା ଆପଣମାନଙ୍କ ନିକଟରେ ଈଶ୍ୱରଙ୍କ ବାକ୍ୟ ରୂପେ ବ୍ୟକ୍ତ କରିବାକୁ ମୁଁ ଯାଉଅଛି। ବର୍ତ୍ତମାନ ସମୟକୁ ମୁଁ ତୁମଠାରେ ରଖୁଅଛି। ଆଉ ଆଜିର ଦିନରେ ପରମେଶ୍ୱର ମୋତେ ଏବଂ ଆପଣମାନଙ୍କୁ କ'ଣ ବାକ୍ୟ ଦେବେ, ସେ ବାକ୍ୟାଂଶକୁ ଆଜି ଆମେ ଦେଖିବା। ଯାହା ଆଜିର ମୂଳ ବିଷୟଟି ହେଲା ଜଗତର ସର୍ବୋତ୍କୃଷ୍ଟ ନାମ। ସର୍ବୋତ୍କୃଷ୍ଟ ନାମ, ସେ ନାମ କ'ଣ? ସେ କିଏ? ପୁଣି ସେ କାହିଁକି ଏହି ସର୍ବୋତ୍କୃଷ୍ଟ ନାମ ପ୍ରାପ୍ତ ହେଲେ? ସେହି ବିଷୟକୁ ବର୍ତ୍ତମାନ ଆମେ ଈଶ୍ୱରଙ୍କ ବାକ୍ୟ ମାଧ୍ୟମରେ ଆମେ ଶିଖିବା ଆଉ ଆଲୋଚନା କରିବା। ଶିଖିବା ପାଇଁ, ଆଲୋଚନା କରିବା ପାଇଁ ପ୍ରଭୁ ମୋତେ ଏବଂ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। କାରଣ ତାଙ୍କ ବିନା ମୁଁ ବା ତାଙ୍କରି ବାକ୍ୟ କ'ଣ ବ୍ୟକ୍ତ କରିବି, କିମ୍ବା ତାଙ୍କ ବିନା ଆପଣମାନେ କ'ଣ ତାଙ୍କରି ବାକ୍ୟକୁ ବୁଝିପାରିବେ? କାରଣ ବାକ୍ୟ କହେ ଆତ୍ମା ବିନା କିଏ ଈଶ୍ୱରଙ୍କ ଇଚ୍ଛାକୁ ଜାଣିପାରେ? ଆତ୍ମାଙ୍କ ବିନା କିଏ ଈଶ୍ୱରଙ୍କ ଭାବକୁ ବୁଝିପାରେ? ଆତ୍ମାଙ୍କ ବିନା କିଏ ଈଶ୍ୱରଙ୍କର ଗଭୀର ତତ୍ତ୍ୱକୁ, ନିଗୁଢ଼ ତତ୍ତ୍ୱକୁ ବ୍ୟାଖ୍ୟା କରିପାରେ ଆଉ ଶୁଣିପାରେ, ବିଶ୍ୱାସ କରିପାରେ, ଗ୍ରହଣ କରିପାରେ? କିଏ? ଈଶ୍ୱରଙ୍କ ବିନା ଆମେ ସମ୍ପୂର୍ଣ୍ଣ ମୂଲ୍ୟହୀନ ଅଟୁ। ତେଣୁ ଆଜି ଈଶ୍ୱରଙ୍କ ବାକ୍ୟ ଆଜି ଶୁଣିବା ଆଉ ଶିଖିବା, ଆଉ ତାହା ଆତ୍ମାରେ, ତାହା ଆମ ନିଜ ଜ୍ଞାନ ବୁଦ୍ଧି ବିବେକ ଦ୍ୱାରା ନୁହେଁ। ଏଇ ଯୋଉ ଜ୍ଞାନ ବୁଦ୍ଧି ବିବେକ ଆମର ଯୋଉ ଏଇ ବୁଦ୍ଧି ଜ୍ଞାନ ବିବେକ, ଆମ ନିଜ ଜ୍ଞାନ ବୁଦ୍ଧି ବିବେକ ଆମମାନଙ୍କୁ ବିନଷ୍ଟ ଦିଗକୁ ନେଉଛି। ଏଣୁ ଉଦ୍ଧାର ପାଇବା ପାଇଁ, ଈଶ୍ୱରଙ୍କର ସତ୍ୟତା ପାଇବା ପାଇଁ ଆମେ ଈଶ୍ୱରଙ୍କର ଆତ୍ମାଙ୍କର ଦ୍ୱାରା, ଆତ୍ମାଙ୍କର ଉପସ୍ଥିତିରେ ଆଉ ତାଙ୍କରି ବାକ୍ୟ ଦ୍ୱାରା ଈଶ୍ୱରଙ୍କ ବିଷୟକୁ ବୁଝିବା ପାଇଁ ଆମେ ଚେଷ୍ଟା। ସେହି ସର୍ବୋତ୍କୃଷ୍ଟ ନାମ କ'ଣ? ଆମେ ଜାଣୁ, ତଥାପି ଆଜି ଈଶ୍ୱରଙ୍କ ବାକ୍ୟ ଦେଇ ଆମେ ପୁନରାବୃତ୍ତି କରିବା, ଯେପରି ସେ ବାକ୍ୟ ଆମକୁ ଅଧିକ ମଜବୁତ କରେ। ଆମ ବିଶ୍ୱାସକୁ, ଆମେ ଯେଉଁ ନାମ ପାଇଛୁ, ଯୀଶୁ ନାମ, ସର୍ବୋତ୍କୃଷ୍ଟ ନାମ, ସର୍ବଶ୍ରେଷ୍ଠ ନାମ, ଆଶ୍ଚର୍ଯ୍ୟ ନାମ, ପରାକ୍ରାନ୍ତ ନାମ, ଅନନ୍ତକାଳୀନ ନାମ, ଅତି ଉଚ୍ଚ ନାମ, ଅତି ମହାନାମ ଯେଉଁ ପାଇଛୁ, ସେ ବିଷୟକୁ ପୁଣି ବାକ୍ୟ ଦ୍ୱାରା ଆମେ ଆଲୋଚନା କରିବା। କାରଣ ଯୀଶୁ ନାମ ସର୍ବଶ୍ରେଷ୍ଠ ନାମ, ଯୀଶୁ ନାମ ମହାନାମ, ଯୀଶୁ ନାମ ଆଶ୍ଚର୍ଯ୍ୟ ନାମ, ଯୀଶୁ ନାମ ଅଦ୍ଭୁତ ନାମ, ଯୀଶୁ ନାମ ଅତି ଉଚ୍ଚ ଆଉ ଉନ୍ନତ ନାମ। ଆଜି ଈଶ୍ୱରଙ୍କ ବାକ୍ୟ କୁହେ ନା ଏହି ମହାନାମ, ସର୍ବୋତ୍କୃଷ୍ଟ ନାମ, ଯାହାକି ଶାସ୍ତ୍ର ଅନୁସାରେ ଆମେ ପାଉ ନା ପ୍ରେରିତ ତାର 4:12 ଅନୁସାରେ ଗୋଟେ ଜଣାଶୁଣା ବାକ୍ୟ ଅଟେ। ସେ ବାକ୍ୟ ଆଜି ଆମକୁ ଏହା କୁହେ, ତାହାଙ୍କ ଛଡ଼ା ଆଉ କାହାରିଠାରେ ପରିତ୍ରାଣ ନାହିଁ। କାରଣ ଯାହାଙ୍କ ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କୌଣସି ନାମ ଦିଆଯାଏ ନାହିଁ। ଏହା ହେଉଛି ସେଇ ସର୍ବୋତ୍କୃଷ୍ଟ ନାମ, ଯାହା ଦ୍ୱାରା ସମଗ୍ର ଜଗତ ପରିତ୍ରାଣ ପାଇବାକୁ ହେବ।
ଯାହା ଦ୍ୱାରା ସମଗ୍ର ଜଗତ ପରିତ୍ରାଣ ପାଇବ, ଉଦ୍ଧାର ପାଇବ, ମୁକ୍ତି ପାଇବ, ଜୀବନରେ ଶାନ୍ତି ପାଇବ, ଜୀବନର ମୃତ୍ୟୁ ଉପରେ, ଜୀବନର ଶୈତାନର ଶକ୍ତି ଉପରେ, ଜୀବନର ସମସ୍ତ ବନ୍ଧନ ଉପରେ ଯେଉଁ ମୁକ୍ତି ପାଇବ, ଜୟ ପାଇବ, ସେହି ନାମ ଯୀଶୁ ନାମ। ସେହି ନାମ ଯୀଶୁ ନାମ। କାରଣ ବାକ୍ୟାଂଶ କୁହାଯାଉଛି, ବାକ୍ୟରେ ଏହା କୁହେ ନା କ'ଣ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ, ଆଉ କୌଣସି ନାମ ଦିଆଯାଇ ନାହିଁ। ଏହା ହେଉଛି ସର୍ବଶ୍ରେଷ୍ଠ ନାମ, ସର୍ବ ଉତ୍କୃଷ୍ଟ ନାମ, ଅତି ମହାନାମ, ଅତି ଉଚ୍ଚ ନାମ, ଉନ୍ନତ ନାମ, ଜଗତର ଉଦ୍ଧାର ପାଇଁ, ଜଗତର ମୁକ୍ତି ପାଇଁ, ଜଗତର ପରିତ୍ରାଣ ପାଇଁ, ଜଗତର ଶାନ୍ତି ପାଇଁ, ଜଗତର ପ୍ରତିଟି ବିଷୟର ସମସ୍ୟାର ସମାଧାନ ପାଇଁ, ଭୟରୁ ମୁକ୍ତି ପାଇବା ପାଇଁ, ସମସ୍ୟାର ସମାଧାନ ପାଇବା ପାଇଁ, ଜୀବନର ଯେକୌଣସି ଜଟିଳ ପରିସ୍ଥିତିରୁ ବାହାରିବା ପାଇଁ କେବଳ ସେଇ ଯୀଶୁ ନାମ, କେବଳ ସେଇ ଯୀଶୁ ନାମ, ଯେଉଁ ନାମ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ, ସେଇ ନାମ ଯୀଶୁ ନାମ। ଜଗତ ଯାହା ଖୋଜେ ଯୀଶୁ ନାମରେ ପାଇବ, ତାହା ଛଡ଼ା ଅନ୍ୟ କୌଣସି ନାମ ଦ୍ୱାରା ସେ ପ୍ରାପ୍ତ ହୋଇପାରିବ ନାହିଁ। ଯଦି ଶାନ୍ତି ଖୋଜେ, ଯଦି ମୁକ୍ତି ଖୋଜେ, ଯଦି ପରିତ୍ରାଣ ଖୋଜେ, ଯଦି ଶକ୍ତି ଖୋଜେ, ଯଦି ଜ୍ଞାନ ଖୋଜେ, ଯଦି ବଳ ଖୋଜେ, ଯଦି ଧନ ଖୋଜେ, ଯଦି ସମ୍ପତ୍ତି ଖୋଜେ, ଯଦି ଅନନ୍ତ ଜୀବନ ଖୋଜେ, ଯଦି ସ୍ୱର୍ଗ ଖୋଜେ, ଯଦି ସୁସ୍ଥତା ଖୋଜେ, ଯଦି ପାପ କ୍ଷମା ଖୋଜେ, ଯଦି ପରିତ୍ରାଣ ଖୋଜେ, ଜଗତରେ ଯେକୌଣସି ବିଷୟ ଯଦି ସେ ଖୋଜେ, ସେ ଯୀଶୁ ନାମ ଛଡ଼ା ଆଉ ଜଗତରେ କୌଣସି ନାମ ନାହିଁ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ ବା ନାହିଁ। ଜଗତର ଅନେକ ମହାପୁରୁଷ ଥାଇପାରନ୍ତି, ଅନେକ ଦେବାଦେବୀ ଥାଇପାରନ୍ତି, ଅନେକ ଉଦ୍ଧାରକର୍ତ୍ତା ମାନେ ଥାଇପାରନ୍ତି, ଅନେକ ବଳବାନ ଲୋକମାନେ, ଅନେକ ବୁଦ୍ଧିଜୀବୀ ମାନେ, ଜ୍ଞାନୀ ମାନେ ଥାଇପାରନ୍ତି, କିନ୍ତୁ ସମଗ୍ର ଜଗତକୁ ସମ୍ପୂର୍ଣ୍ଣ ମୁକ୍ତି ଦେବା ପାଇଁ କେବଳ ଯୀଶୁ ନାମ ଛଡ଼ା ଆଉ କୌଣସି ନାମ ନାହିଁ। ଏଥିପାଇଁ ପ୍ରଭୁ ଯୀଶୁଙ୍କ ନାମକୁ ସର୍ବୋତ୍କୃଷ୍ଟ ନାମ, ଆଶ୍ଚର୍ଯ୍ୟ ନାମ, ଅଦ୍ଭୁତ ନାମ, ସମସ୍ତ ଅଧିକାର ପ୍ରାପ୍ତ ନାମ ବୋଲିକି କୁହାଯାଏ। କାରଣ ଯୀଶୁ ନାମରେ ମୃତ୍ୟୁ ଉଠେ, ଯୀଶୁ ନାମରେ ପାପୀ କ୍ଷମା ପାଏ, ଯୀଶୁ ନାମରେ ଶୈତାନ ଥରହର ହୋଇ ପଳାଇଯାଏ, ଯୀଶୁ ନାମରେ ସମସ୍ତ ରୋଗ, ବେମାର, ସମସ୍ୟା, ଝଡ଼ ତୋଫାନ, କମ୍ପମାନ ହୁଅନ୍ତି, ବଶୀଭୂତ ହୁଅନ୍ତି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ କେବଳ ଯୀଶୁ ନାମରେ ବଶୀଭୂତ ଅଟେ। ଆଉ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏ ଯେଉଁ ସ୍ୱର୍ଗରେ ବାସ କରନ୍ତି ଜୀବିତ ପ୍ରାଣୀମାନେ, ଏ ଯେଉଁ ମର୍ତ୍ତ୍ୟରେ ବାସ କରନ୍ତି ଏଇ ମାନବ ସମାଜ, ପାତାଳରେ ଯେଉଁ ଅଛନ୍ତି ପ୍ରତି ମୃତ ଆତ୍ମାମାନେ ଏବଂ ଶୈତାନର ଯେଉଁ ଦଳ, এই ସମସ୍ତ ଶକ୍ତି, এই ସମସ୍ତ ପରାକ୍ରମ, এই ସମସ୍ତ ପ୍ରାଣୀମାନେ କେବଳ ଯୀଶୁ ନାମରେ ବଶୀଭୂତ ଅଟନ୍ତି, ଯୀଶୁ ନାମରେ ଥରହର ହୁଅନ୍ତି, ଯୀଶୁ ନାମରେ କମ୍ପମାନ ହୁଅନ୍ତି। ଯୀଶୁଙ୍କ ନାମ ଶୁଣିଲେ ସେମାନଙ୍କର ହୃଦୟରେ ଭୟ, ଯୀଶୁ ନାମ ଶୁଣିଲେ ସେମାନଙ୍କ ହୃଦୟରେ କମ୍ପ, ଯୀଶୁ ନାମ ଶୁଣିଲେ ସେମାନଙ୍କର ଉଦ୍ବିଗ୍ନତା, ବିଚଳିତତା, ବ୍ୟସ୍ତତା ଘାବରା ହୋଇଯାଆନ୍ତି। ସେହି ଯୀଶୁ ନାମ, ଯେଉଁ ନାମ ସର୍ବୋତ୍କୃଷ୍ଟ ନାମ, ଯେଉଁ ନାମ ଶ୍ରେଷ୍ଠ ନାମ, ଯେଉଁ ନାମ ମହାନାମ, ଯେଉଁ ନାମ ଅତି ଉଚ୍ଚ ଆଉ ଉନ୍ନତ ଅନନ୍ତକାଳୀନ ନାମ, ସେହି ନାମ ଯୀଶୁ ନାମ। କାରଣ ସେହି ନାମରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଥିବା ପ୍ରତି ପ୍ରାଣୀ
নত ହେବେ, ପ୍ରତି ମୁଖ ପ୍ରତି ଜିଭା ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ। ସମସ୍ତ ପ୍ରକୃତି, ଆକାଶ, ପୃଥିବୀ, ସମୁଦ୍ର ଥିବାର ସମସ୍ତ ପ୍ରକୃତି, ଏହି ବିଶ୍ୱ ବ୍ରହ୍ମାଣ୍ଡ କେବଳ ଯୀଶୁ ନାମରେ ବଶୀଭୂତ ଅଟେ। ଯେମିତି ଯୀଶୁ ଆସିବା ସମୟରେ ଯୀଶୁ ଯେତେବେଳକୁ ଗୋଟିଏ ବାକ୍ୟ ଉଚ୍ଚାରଣ କରୁଛନ୍ତି, ହାତ ଉଠାଉଛନ୍ତି ଯେ ସମୁଦ୍ର ସ୍ଥିର ହୋଇଯାଏ। ଝଡ଼ ଯେତେବେଳକୁ ଆସେ ସମୁଦ୍ର ସ୍ଥିର ହୋଇଯାଏ। ଆଉ ମୃତ୍ୟୁ ବଞ୍ଚେ, ନୂଆ ଜୀବନ ପାଏ, ପାପୀ କ୍ଷମା ପାଏ, କୁଷ୍ଠି ସୁସ୍ଥତା ପାଏ, ସୂଚି ହୋଇଯାଏ, ଅନ୍ଧ ଦେଖେ, ଛୋଟା ଚାଲେ। ଯେପରି ପିତରଙ୍କ ସମୟରେ ପିତର କହିଲେ, ଆମ ପାଖରେ ସୁନା କିମ୍ବା ରୂପା ନାହିଁ, ହୀରା କିମ୍ବା ମଣି ନାହିଁ, କୌଣସି ମୂଲ୍ୟବାନ ବସ୍ତୁ ପଦାର୍ଥ ଆମ ପାଖରେ ନାହିଁ, କେବଳ ଆମ ପାଖରେ ଯାହା ଅଛି ତଥା ଆମ ପାଖରେ ଯେଉଁ ଯୀଶୁ ନାମ ଅଛି, ସେହି ଯୀଶୁ ନାମରେ ତୁମେ ଉଠ ଆଉ ଚାଲ। ସେଇଦିନ ସେଇ ଯୀଶୁ ନାମରେ ସେହି ଖଞ୍ଜଟି ଚାଲିଥିଲା। ପିତର ସେଇଦିନ କେବଳ ଯୀଶୁ ନାମ ଉଚ୍ଚାରଣ କରିକି ତାହାକୁ ଚଲାଇଥିଲେ। ତାମାନେ ସମସ୍ତ ପ୍ରକୃତି, ସମସ୍ତ ସମସ୍ୟା, ସମସ୍ତ ରୋଗ, ସମସ୍ତ ବେମାର, ସମସ୍ତ ପ୍ରକାର ମୃତ୍ୟୁ ଶକ୍ତି, ସମସ୍ତ ପାପ ଶକ୍ତି, ସମସ୍ତ ଶୈତାନର ଶକ୍ତି, ଜଗତର ଅନ୍ଧକାର ଶକ୍ତି କେବଳ ଯୀଶୁ ନାମରେ ଦୂର ହୋଇଯାଏ। ଯୀଶୁ ନାମରେ ସମସ୍ତ ମନୁଷ୍ୟମାନଙ୍କର ଅଶାନ୍ତି, ମନୁଷ୍ୟମାନଙ୍କର ଅଜ୍ଞାନତା, ମନୁଷ୍ୟମାନଙ୍କର ଅନ୍ଧକାର ବିବେକ, ଅନ୍ଧକାର କାର୍ଯ୍ୟ ଦୂର ହୋଇଯାଏ। ଯୀଶୁଙ୍କ ବିନା ଆଉ କାହାରିଠାରେ ପରିତ୍ରାଣ ନାହିଁ। କାରଣ ଯୀଶୁ ନାମ ଶ୍ରେଷ୍ଠ ନାମ, ଯୀଶୁ ନାମ ସର୍ବୋତ୍କୃଷ୍ଟ ନାମ, ଯୀଶୁ ନାମ ମହାନାମ। ସେହି ନାମକୁ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କୌଣସି ନାମ ଆଉ ଦିଆଯାଏ ନାହିଁ। କୌଣସି ନାମ ଦିଆଯାଏ ନାହିଁ ଯୀଶୁଙ୍କ ଛଡ଼ା, କୌଣସି ନାମ ଦିଆଯାଏ ନାହିଁ। ହଁ, ଜଗତରେ ମହାପୁରୁଷମାନେ ଅଛନ୍ତି, କିନ୍ତୁ ସେମାନେ ପରିତ୍ରାଣ କରିପାରିବେ ନାହିଁ। କେବଳ ପରିତ୍ରାଣ, ଉଦ୍ଧାର, ମୁକ୍ତି, ଶାନ୍ତି, ଆନନ୍ଦ, ଜୀବନରେ ଅନନ୍ତ ଜୀବନ ପାଇବା, ମୁକ୍ତି ପାଇବା, ପରିତ୍ରାଣ ପାଇବା, ସ୍ୱର୍ଗ ରାଜ୍ୟ ପାଇବା କେବଳ ଯୀଶୁ ନାମରେ, କେବଳ ଯୀଶୁ ନାମରେ, କେବଳ ଯୀଶୁ ନାମରେ। ତାହା ଛଡ଼ା ମନୁଷ୍ୟମାନେ, ଏହି ଧରାପୃଷ୍ଠରେ ବସବାସ କରୁଥିବା ବ୍ୟକ୍ତିମାନେ କେବେ କାହା ଦ୍ୱାରା ପରିତ୍ରାଣ ପାଇପାରିବେ ନାହିଁ, କେବଳ ଯୀଶୁ ନାମ। ଏଣୁ ଏହି ନାମକୁ ସର୍ବୋତ୍କୃଷ୍ଟ ନାମ ବୋଲିକି କୁହାଯାଏ। ଏହି ନାମକୁ ଅତି ଉଚ୍ଚ ଆଉ ଉନ୍ନତ ବୋଲିକି କୁହାଯାଏ, ଯାହା ଫିଲିପ ତାର 2:9 ପଦରେ କୁହାଯାଉଛି। ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି, ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି, ଯେପରି ସ୍ୱର୍ଗ, ମର୍ତ୍ତ ଓ ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ। ପ୍ରତ୍ୟେକ ଜାନୁ, ପ୍ରତ୍ୟେକ ଜିଭା ଯୀଶୁ ନାମକୁ ପ୍ରଭୁ ବୋଲି ସ୍ୱୀକାର କରିବ। ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ। ପ୍ରତ୍ୟେକ ଆଣ୍ଠୁ ଯୀଶୁ ନାମରେ ନତ ହେବ। ପରମେଶ୍ୱର ସ୍ୱୟଂ ଏହି ଯୀଶୁଙ୍କ ବିଷୟକୁ ନେଇକି ସେ ଘୋଷଣା କରିଅଛନ୍ତି। ଏଠି ପାଉଲ ଘୋଷଣା କରୁଅଛନ୍ତି ଆତ୍ମାଙ୍କ ଦ୍ୱାରା ଯେ ସେହି ନାମ ହେଉଛି ଅତିଶୟ ଉନ୍ନତ ଆଉ ସର୍ବ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ସେ ଯୀଶୁଙ୍କୁ ଦିଆଯାଇଛି, ଯାହା ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ସେଇ ନାମ ଯୀଶୁ ନାମ, ଆଉ ସେଇ ନାମ ଯୀଶୁଙ୍କୁ ହିଁ ଦିଆଯାଇଛି। ଯେପରି ସ୍ୱର୍ଗ, ମର୍ତ୍ତ, ପାତାଳରେ ଥିବା ପ୍ରତ୍ୟେକ ଜାନୁ ତାହାଙ୍କ ନାମରେ ନତ ହେବ। ସ୍ୱର୍ଗ, ମର୍ତ୍ତ, ପାତାଳ ଯୀଶୁଙ୍କ ନାମରେ ନତ ହେବ। ଆକାଶ, ପୃଥିବୀ, ସମୁଦ୍ର ଯୀଶୁଙ୍କ ନାମରେ ବଶୀଭୂତ ହେବ, ବଶୀଭୂତ ହୁଏ, ହେଇଛି, ହେବ। ଆଜି ଯେତେ ଶକ୍ତି ଯୀଶୁ ନାମରେ ବଶୀଭୂତ ହୋଇନାହିଁ, ଯେତେ ପ୍ରକାର ବ୍ୟକ୍ତିମାନେ ଆଜି ଯୀଶୁଙ୍କ ନାମରେ ବଶୀଭୂତ ହୋଇନାହାନ୍ତି, ଯେତେ ବ୍ୟକ୍ତିମାନେ ଜଗତରେ ଅଛନ୍ତି, ଧରାପୃଷ୍ଠରେ ଯେଉଁମାନେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିନାହାନ୍ତି, ସେମାନେ ଦିନ ଆସିବ, ସମୟ ଆସିବ, ସେମାନେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବେ। ଯୀଶୁ ନାମରେ ନିଜକୁ ଆଣ୍ଠୁ ଭାଙ୍ଗିବେ, ଯୀଶୁ ନାମରେ ନିଜକୁ ନତମସ୍ତକ କରିବେ,
ନିଜକୁ ନମ୍ର କରିବେ, ଯୀଶୁଙ୍କ ସମ୍ମୁଖରେ ସେମାନେ ହାର ମାନିବେ। କାରଣ ଯୀଶୁ ନାମ ସର୍ବଶ୍ରେଷ୍ଠ ନାମ, ତାହା ଛଡ଼ା କାହାକୁ ସେଇ ନାମ ଦିଆଯାଏ ନାହିଁ। ସେ ନାମରେ ଶକ୍ତି ଅଛି, ସେଇ ନାମରେ ସାମର୍ଥ୍ୟ ଅଛି, ସେଇ ନାମରେ ଅଧିକାର ଅଛି, ସେ ନାମରେ ସବୁକିଛି ପରାକ୍ରମ ଭରି ରହିଅଛି। ସେଇ ନାମକୁ କୌଣସି ଶକ୍ତି ହରାଇ ପାରିବ ନାହିଁ। ଶୈତାନ ତ ଥରହର ହେଉଛି, ଜଗତ କ'ଣ ଏଇଟା? କିଛି ନୁହେଁ। ଯିଏ ଜଗତର ଅଧିପତି ଶୈତାନ, ସେ ଯଦି ଯୀଶୁ ନାମରେ ଥରହର ହେଉଛି, ତେବେ ଜଗତର ଲୋକମାନେ କ'ଣ? ଜଗତର ମନ୍ତ୍ରୀମାନେ କ'ଣ? ଜଗତର ବୁଦ୍ଧିଜୀବୀ ମାନେ କ'ଣ? ଜଗତର ଧନୀଶାଳୀ ବ୍ୟକ୍ତିମାନେ କ'ଣ? ସେମାନେ କିଛି ନୁହନ୍ତି। ଦିନ ଆସିବ, ସମୟ ଆସିବ କେବଳ ଯୀଶୁ ନାମରେ। ଆଜି ଯଦି ଯୀଶୁ ନାମରେ ଯୀଶୁଙ୍କୁ ଆଉ ଯୀଶୁ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ତାଡ଼ନା କରାଯାଉଛି, ଏମାନଙ୍କୁ ଭାଙ୍ଗିବା, ଏମାନଙ୍କୁ ମାରିବା, ଏମାନଙ୍କୁ ବିନାଶ କରିବା ତଥା ଯୀଶୁ ନାମକୁ ସମ୍ପୂର୍ଣ୍ଣ ଲୋପ କରିବା, ଏହି ନାମକୁ ଆଉ ଚିରଦିନ ରହିବାକୁ ଦେବା ନାହିଁ, ଅନନ୍ତକାଳ ନାମ ହେବା ପାଇଁ ଦେବା ନାହିଁ, ସର୍ବଶ୍ରେଷ୍ଠ ନାମ ହେବାକୁ ଦେବା ନାହିଁ, ହଁ ଯୁଗେ ଯୁଗେ ରହିବା ନାମ ହେବାକୁ ଦେବା ନାହିଁ ବୋଲିକି ଯେଉଁମାନେ ଆଜି ଷଡ଼ଯନ୍ତ୍ର କରୁଅଛନ୍ତି, ଦିନ ଆସିବ, ସମୟ ଆସିବ, ସେମାନେ ନତମସ୍ତକ ହେବେ। କାରଣ ଏଇ ନାମକୁ ହରେଇବା ଲୋକ ଜଗତରେ କେହି ନାହାନ୍ତି। ସ୍ୱର୍ଗରେ ନାହାନ୍ତି, କିମ୍ବା ମର୍ତ୍ତ୍ୟରେ ନାହାନ୍ତି, କିମ୍ବା ପାତାଳରେ ନାହାନ୍ତି, କିମ୍ବା କୌଣସି ଶକ୍ତି এই ଜଗତରେ ନାହିଁ ଯୀଶୁଙ୍କ ନାମ ହରେଇବା ପାଇଁ। ଇତିହାସ ଆମକୁ ପ୍ରମାଣ ଦିଏ, ବାଇବଲ ଇତିହାସ ଆମକୁ ପ୍ରମାଣ ଦିଏ ନା ଯୀଶୁଙ୍କ ଜନ୍ମରେ, ଯେତେବେଳକୁ ଯୀଶୁ ଜନ୍ମ ହେଲେ ଜଣେ ଉଦ୍ଧାରକର୍ତ୍ତା ହେଇକି, ମାଥ୍ୟୁ ପୁସ୍ତକ ଅନୁସାରେ ହେରୋଦ ରାଜା ଯେତେବେଳକୁ ଶୁଣିଲେ ନା ଯିହୁଦୀମାନଙ୍କର ଜଣେ ରାଜା ବେଥଲେହେମରେ ଜନ୍ମଗ୍ରହଣ କରିଅଛନ୍ତି, ଯେତେବେଳକୁ ଏହା କଥା ଶୁଣିଲେ, ସେତେବେଳକୁ ଯିହୁଦା ପ୍ରଦେଶରେ ସେ ହେରୋଦ ରାଜା ଥିଲେ, ଯିଏକି ରୋମ ସମ୍ରାଟର ଜଣେ ରାଜା। ଆଉ ସେ ଚେଷ୍ଟା କଲେ ଯୀଶୁଙ୍କର ନାମକୁ, ଯୀଶୁଙ୍କର ସମସ୍ତ ବିଷୟକୁ ସେ ମୂଳପୁଚ୍ଛ କରିବା ପାଇଁ। ତେଣୁ କରିକି ଖୋଜି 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 ବେଥଲେହେମରେ ପ୍ରତି ଶିଶୁମାନଙ୍କୁ ସେହି ନିର୍ଦ୍ଧାରିତ ସମୟ ବୟସ ଅନୁସାରେ ବୁଝିକି, ସମୟ ସୀମାକୁ ବୁଝିକି ପ୍ରତି ଶିଶୁମାନଙ୍କୁ ସେ ମାରିବା ପାଇଁ ସେ ଚେଷ୍ଟା କଲେ। ଯୀଶୁ ନାମକୁ ଲୁପ୍ତ କରିବା ପାଇଁ ଚେଷ୍ଟା କଲେ, ଯୀଶୁଙ୍କୁ ମାରିବା ପାଇଁ, ମୃତ୍ୟୁ ଦେବା ପାଇଁ ସେ ଚେଷ୍ଟା କଲେ। ଯୀଶୁ ନାମ ସମ୍ପୂର୍ଣ୍ଣ ଲିଭେଇବା ପାଇଁ ଚେଷ୍ଟା କଲେ, ପାରିଲେ ନାହିଁ। ଆଉ ଇସ୍ରାଏଲର ମହାଯାଜକମାନେ, ଯାଜକମାନେ, ସାଧୁକୀମାନେ, ଫାରୁସୀମାନେ ଯୀଶୁ ନାମକୁ, ଯୀଶୁଙ୍କୁ ସମ୍ପୂର୍ଣ୍ଣ ଭାବରେ ମୂଳପୁଚ୍ଛ କରିବା ପାଇଁ ସେମାନେ ଯୀଶୁଙ୍କୁ ମାରିବାର ସମସ୍ତ ପ୍ରକାର ଷଡ଼ଯନ୍ତ୍ର କଲେ, କିନ୍ତୁ ଯୀଶୁଙ୍କୁ ସେମାନେ କିଛି କରିପାରିଲେ ନାହିଁ। ହଁ, ମାରିଲେ, କ୍ରୁଶରେ ଝୁଲାଇଲେ, ଦଣ୍ଡ ଦେଲେ, କବର ବି ଦେଲେ, ସେ ମରିଗଲେ ସତ, କିନ୍ତୁ ଯୀଶୁ ନାମ ଏତେ ମହାନ ନାମ, ସର୍ବଶ୍ରେଷ୍ଠ ନାମ, ସେଇ ନାମ ମରି ନାହିଁ। ସେଇ ନାମ ପୁନର୍ବାର ଜୀବିତ ହେଲା। ମରିଥିଲା କିନ୍ତୁ ପୁନର୍ବାର ଜୀବିତ ହେଲା। ଯିହୁଦୀ ମାନେ ବି ମାରି ପାରିଲେ ନାହିଁ ଯୀଶୁଙ୍କୁ। ରୋମ ସମ୍ରାଟ ଯୀଶୁଙ୍କୁ ମାରିବାର, ଯୀଶୁଙ୍କ ନାମ ଲିଭେଇବାର, ଯୀଶୁଙ୍କର ଇତିହାସକୁ ଲିଭେଇବାର, ଯୀଶୁଙ୍କର ଦ୍ୱାରା ଯୋଉ ପରିତ୍ରାଣ କାର୍ଯ୍ୟ ହେଲା, ଯୀଶୁଙ୍କର ପୁନରୁତ୍ଥାନ ପରେ ଶିଷ୍ୟମାନଙ୍କ ଦ୍ୱାରା, ଏଇ ବିଷୟକୁ ମଧ୍ୟ ରୋମ ସମ୍ରାଟ, ଜଗତର ଅନେକ ଅନେକ ରାଜା, ମନ୍ତ୍ରୀ, ତନ୍ତ୍ରୀ, ମହାନ ମହାନ ବ୍ୟକ୍ତିମାନେ ଯୀଶୁ ନାମକୁ ଜଗତରେ ସମ୍ପୂର୍ଣ୍ଣ ମିଟାଇ ଦେବା ପାଇଁ, ସମ୍ପୂର୍ଣ୍ଣ ଲିଭେଇ ଦେବା ପାଇଁ, ସମ୍ପୂର୍ଣ୍ଣ ଏହାର କୌଣସି ଇତିହାସ ନ ରହିଲା ଭଳି, ଏହାର ଇତିହାସ ସମାପ୍ତି, ଏହାର ଇତିହାସ କ୍ଷଣିକ ଏହି ରୂପ ଦେବା ପାଇଁ ଚେଷ୍ଟା କଲେ, କିନ୍ତୁ କୌଣସି ସମ୍ରାଟ, କୌଣସି ଶକ୍ତି, କୌଣସି ପରାକ୍ରମ, କୌଣସି ରାଜା, ମନ୍ତ୍ରୀ, ତନ୍ତ୍ରୀ ମାନେ ସେ ଯୀଶୁ ନାମର କୌଣସି ଲୋପ କରିପାରିଲେ ନାହିଁ, ଅନ୍ତ ଘଟାଇ ପାରିଲେ ନାହିଁ। ଯୀଶୁ ନାମରେ ଅନନ୍ତ ଶକ୍ତି ଅଛି, ଅନନ୍ତ ଶକ୍ତି ଅଛି ଜଗତର ଉଦ୍ଧାର ନିମନ୍ତେ, ଜଗତର ପରିତ୍ରାଣ ନିମନ୍ତେ, ସ୍ୱର୍ଗ ମର୍ତ୍ତ ପାତାଳର ବଶୀଭୂତ ନିମନ୍ତେ, ଆଉ ସର୍ବଶ୍ରେଷ୍ଠ ନାମ ପ୍ରମାଣିତ କରିବା ନିମନ୍ତେ ପରମେଶ୍ୱର ପ୍ରଭୁ ଯୀଶୁଙ୍କୁ ଆଜି ପର୍ଯ୍ୟନ୍ତ ସେ ଜୀବିତ ଅବସ୍ଥାରେ ଅନନ୍ତ କାଳ ସ୍ଥାୟୀ କରିଅଛନ୍ତି, ସେଇ ନାମକୁ ଆଉ ଯୀଶୁଙ୍କୁ। ତେଣୁ
आज भी जदि यीशु नाम जदि अनेक को ताड़ना करा जाउछि, यीशुଙ୍କର प्रति इतिहास को मारिया पई जदि चेष्टा करा जाउछि, लिभेवा पई चेष्टा करा जाउछि, एटा केबे संभवपर नुहे, एटा केबे हेई पारिबो नै। नचेत এই বাইবেল মিছ হেব, এই লিখিত বাক্য মিছ হেব। এই যীশু নাম যে অনন্তকালীন নাম বলিকি কুয়া যাଉଛି, সর্বোৎকৃষ্ট নাম বলিকি কুয়া যাଉଛି, এটা সবু মিছ হইଯିବ, এହାର সমাপ্তি ହେଇଯିବ। কিন্তু জানিবা দরকার না এই নামକୁ কৌଣସି সম্রাট, জগতর যেকୌଣସି সম্রাট, যেকୌଣସି ବ୍ୟକ୍ତି, ଯେକୌଣସି ଶକ୍ତି, ଯେକୌଣସି ପରାକ୍ରମ କିଛି କରିପାରିବ ନାହିଁ। ଶୈତାନ ହାରିଛି, ମୃତ୍ୟୁ ହାରିଛି, ପାପ ହାରିଛି, ଜଗତ କ'ଣ କରିବ? କିଛି କରିପାରିବ ନାହିଁ। যেহেতু এই নাম সর্বোৎকৃষ্ট নাম, অতি উচ্চ অতি উন্নত নাম, এই নামরে পরিত্রাণ, এই নামরে মুক্তি, এই নামরে বিজয়, এই নামরে শান্তি, এই নামরে অনন্ত জীবন, এই নামরে স্বর্গ রাজ্য, এই নামরে মৃত্যুকু জয়, এই নামরে পাপকু জয়, এই নামরে শয়তানকু জয়, এই নামরে শয়তানর পরাক্রমକୁ, শয়তান সমস্ত রাজনৈতিক জগতের সমস্ত কর্তাপণକୁ জয় କରିବ। ତେଣୁ ଆଜି ପର୍ଯ୍ୟନ୍ତ ଯୀଶୁଙ୍କୁ ମାରି ପାରିବେ ନାହିଁ କେହି, ମାରିବା ପାଇଁ ଚେଷ୍ଟା କଲେ ବି ସେମାନେ ମାରି ପାରିବେ ନାହିଁ। ଯେତେ ଷଡ଼ଯନ୍ତ୍ର କଲେ ବି ଏହି ନାମକୁ ମିଟାଇ ପାରିବେ ନାହିଁ, ଏହି ଇତିହାସକୁ କେହି ଲିଭେଇ ପାରିବେ ନାହିଁ, ଏହି ଲିଖିତ ବାକ୍ୟାଂଶକୁ କେହି କାଟି ଦେଇ ପାରିବେ ନାହିଁ, ସମାପ୍ତ କରିପାରିବେ ନାହିଁ। କାରଣ ଏଇ ନାମରେ, ଏଇ ଇତିହାସରେ, ଏଇ ବାଇବେଲରେ, ଏଇ ଖ୍ରୀଷ୍ଟିୟାନ ବିଶ୍ୱାସୀ ମାନଙ୍କ ମଧ୍ୟରେ ଯୀଶୁ ନାମ ଅଛି, ଯୀଶୁ ନାମ ଅଛି, ଯୀଶୁ ନାମ ଅଛି। ଏଇ ନାମରେ ସମସ୍ତ ଶକ୍ତି ଥରହର ହୁଏ। ଏଇ ନାମରେ ସମସ୍ତ ମାନବ ସମାଜ ଦିନେ ଆଣ୍ଠୁ ଭାଙ୍ଗିବ, ଏଇ ସମାଜ ଦିନେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ। ଆଜି ସେ ଜାଣି ନାହିଁ, ଯେତେ ପାରୁଛି ଯୀଶୁଙ୍କୁ ତାଡ଼ନା କରୁ, ଯେତେ ପାରୁଛି ଯୀଶୁଙ୍କ ନାମକୁ ଲିଭେଇବା ପାଇଁ ଚେଷ୍ଟା କରୁ, କିଛି ତାହାର ଭୟ କରିବାର, କିଛି ଚିନ୍ତା କରିବାର ବିଷୟ ନାହିଁ। ଯେହେତୁ ପରମେଶ୍ୱର ସ୍ୱଗୌରବ ରକ୍ଷଣ ପରମେଶ୍ୱର, ସ୍ୱଗୌରବ ରକ୍ଷଣ ଉଦ୍ଯୋଗୀ ପରମେଶ୍ୱର, ସେଇ ନାମକୁ ସେ କେବେ ଲିଭେଇବା ପାଇଁ ଦେବେ ନାହିଁ। ସେ ନାମ ଥିଲା, ଅଛି, ରହିବ ଯୁଗେ ଯୁଗେ ଅନନ୍ତ କାଳ ପର୍ଯ୍ୟନ୍ତ। କାରଣ ଯେତେବେଳକୁ ଯୀଶୁଙ୍କୁ ଏହି ଜଗତକୁ ପ୍ରେରଣ କଲେ, ସେହି ସମୟରୁ ପ୍ରେରଣ କରିବା ପୂର୍ବରୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଷୟ ନେଇକି ପରମେଶ୍ୱର ନିଜେ ଯିଶାୟ ଭବିଷ୍ୟତ ବକ୍ତାଙ୍କୁ ଦେଇ ଗୋଟିଏ ଭାବବାଣୀ ଦେଲେ। କ'ଣ ଦେଲେ ନା, ଯିଶାୟ ତାର 9:6 ପଦରେ ଲେଖାଯାଉଛି କ'ଣ? କାରଣ ଆମମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ଆମମାନଙ୍କ ଏକ ପୁତ୍ର ଦତ୍ତ ହୋଇ ଅଛନ୍ତି, ଓ ତାହାଙ୍କ ନାମ, ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କ ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତିର ରାଜା ହେବେ। ଦେଖନ୍ତୁ, ପରମେଶ୍ୱର ଆମକୁ ଦେବା ପୂର୍ବରୁ ଘୋଷଣା କଲେ ଯେ ଏହି ନାମ ଅନନ୍ତକାଳୀ ନାମ, ଏହି ନାମ ଅନନ୍ତକାଳୀ ନାମ, ଏହି ନାମ ହେବ କ'ଣ? ଆଶ୍ଚର୍ଯ୍ୟ ହେବ। ଏହି ନାମ କ'ଣ ହେବ? ମନ୍ତ୍ରୀ ହେବ। ଏହି ନାମ କ'ଣ? ପରାକ୍ରାନ୍ତ ପରମେଶ୍ୱର ହେବ। ଏହି ନାମ କ'ଣ? ଅନନ୍ତକାଳୀନ ପିତା ହେବ। ଏହି ନାମ କ'ଣ? ଶାନ୍ତି ରାଜା ହେବ। ଆଶ୍ଚର୍ଯ୍ୟ କୋଉ ଦେବାଦେବୀର ନାମ, କୋଉ ଭଗବାନର, କୋଉ ବ୍ୟକ୍ତିର ନାମ ଏହି ପ୍ରକାର ନୁହେଁ। ନାମ ହିଁ ମାତ୍ର ହେଇଥିବା, କିନ୍ତୁ କର୍ମ ନୁହେଁ, ଶକ୍ତି ନୁହେଁ, ପ୍ରମାଣ ନୁହେଁ, ସିଦ୍ଧତା ନୁହେଁ। କିନ୍ତୁ ଯୀଶୁ ନାମରେ ପ୍ରମାଣ ଅଛି, ସିଦ୍ଧତା ଅଛି, କର୍ମ ବି ଅଛି, ତାର ପ୍ରୁଫ୍ ଅଛି, ସବୁ କିଛି ଅଛି ଯୀଶୁ ନାମରେ। ଏଥିପାଇଁ ଏଠି କୁହାଯାଉଛି ଯେ ଯୀଶୁ ନାମ ହେଉଛି ଆଶ୍ଚର୍ଯ୍ୟ ନାମ, ଯୀଶୁ ନାମ ହେଉଛି ମନ୍ତ୍ରୀ, ଯୀଶୁ ନାମ ହେଉଛି ପରାକ୍ରାନ୍ତ ପରମେଶ୍ୱର, ଯୀଶୁ ନାମ ହେଉଛି ଅନନ୍ତକାଳୀନ ପିତା, ଯୀଶୁ ନାମ ହେଉଛି ନା ଶାନ୍ତିର ରାଜା। କେତେ ଆଶ୍ଚର୍ଯ୍ୟ ବିଷୟ, କେତେ ଭୟଙ୍କର ବିଷୟ ଏଇଟା। ନା ଏହି ନାମକୁ କୌଣସି ଶକ୍ତି ମିଟେଇ ପାରିବ ନାହିଁ। এটা যুগে যুগে নাম, এটা ଅନନ୍ତକାଳ ନାମ, এটা ମଣିଷ ଗଢ଼ା ନାମ ନୁହେଁ, এটা ମଣିଷ କଳ୍ପନାର ନାମ ନୁହେଁ, এটা ମଣିଷର ଭାବନାର ନାମ ନୁହେଁ, এটা ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ନାମ ଅଟେ। ମଣିଷମାନଙ୍କ ଦ୍ୱାରା ନିରୂପିତ ନାମ ନୁହେଁ, এটা ପରମେଶ୍ୱର ସ୍ୱୟଂ ନିରୂପଣ କଲେ, ପରମେଶ୍ୱର ସ୍ୱୟଂ ଏହି ନାମକୁ ମନୋନୀତ କଲେ, ଏହି ବ୍ୟକ୍ତିଙ୍କୁ ଦେଲେ, ଯାହା ଯୀଶୁ ଖ୍ରୀଷ୍ଟ। ତାଙ୍କ ନାମ ଯୀଶୁ, ଜଗତର ଉଦ୍ଧାର କର୍ତ୍ତା, ଜଗତର ପରିତ୍ରାଣ କର୍ତ୍ତା, ଜୀବନର ଦାତା। ତେଣୁ ଆଜି ପ୍ରତି ବିଶ୍ୱାସୀ ମାନେ ଜାଣିବା ଦରକାର ଯେ ଏହି ନାମକୁ କେହି ମିଟେଇ ପାରିବେ ନାହିଁ।
এই নামକୁ କେହି ଲିଭେଇ ପାରିବେ ନାହିଁ, এই ଇତିହାସକୁ କେହି କାଟି ପାରିବେ ନାହିଁ, କିମ୍ବା এই ବାକ୍ୟକୁ କୌଣସି ବ୍ୟକ୍ତି କୌଣସି ଶକ୍ତି ଏଟାକୁ ଖଣ୍ଡନ କରିପାରିବେ ନାହିଁ। କେବଳ ଯୀଶୁ ନାମ, ସେଇ ନାମ, ସେଇ ବାକ୍ୟ, ସେଇ ଇତିହାସ ଭିତରେ ଅଛି। ସୃଷ୍ଟିର ଆରମ୍ଭ, ସୃଷ୍ଟିର ସମାପ୍ତି ଯୀଶୁ ନାମରେ। ଯୀଶୁ ନାମ ଅଛି, ସବୁ ଅଛି। ଯୀଶୁ ନାମ ନାହିଁ, ସେଠି କିଛି ନାହିଁ। ତେଣୁ ଆଜି ବିଶ୍ୱାସୀମାନେ ଏଇ ଅନନ୍ତକାଳ ନାମ ପାଇଥିବା ହେତୁ, ସର୍ବ ଉତ୍କୃଷ୍ଟ ନାମ ପାଇଥିବା ହେତୁ ସେଇ ସର୍ବ ଉତ୍କୃଷ୍ଟ ନାମରେ ଭରସା କରି ବଞ୍ଚିବା ଦରକାର। ଯଦି ଆଜି ବିଜାତୀୟ ମାନେ, ଯେଉଁମାନେ ଈଶ୍ୱରଙ୍କୁ ଯୀଶୁଙ୍କୁ ପାଇନାହାନ୍ତି, ଯୀଶୁଙ୍କ ନାମ ଜାଣିନାହାନ୍ତି, ଯୀଶୁଙ୍କର ଶକ୍ତିକୁ ବୁଝି ନାହାନ୍ତି, ସେମାନେ ଆଜି ଜାଣିନାହାନ୍ତି, ତାଡ଼ନା କରୁଛନ୍ତି, କରନ୍ତୁ, କିନ୍ତୁ ଜାଣି ରଖନ୍ତୁ ଏଇ ନାମକୁ କୌଣସି ସମ୍ରାଟ, ପରାକ୍ରାନ୍ତ ରାଜା ମାନେ, ଶୈତାନ, ଅନ୍ଧକାର ଶକ୍ତି ହରେଇ ପାରିବେ ନାହିଁ। ନା, ସେ ଆଜି ବି ଚେଷ୍ଟା କରୁଥିବା ବ୍ୟକ୍ତି ମାନେ, ରାଜା ମାନେ, ମନ୍ତ୍ରୀ ମାନେ, ସମ୍ରାଟ ମାନେ ସେଇ ଯୀଶୁ ନାମରେ କିଛି କରିପାରିବେ ନାହିଁ। ତେଣୁ ଏହି ନାମକୁ ସର୍ବ ଉତ୍କୃଷ୍ଟ ନାମ ବୋଲିକି କୁହାଯାଏ। ଏଟା ଆଜି ପ୍ରୁଫ୍ ଅଛି, ପ୍ରୁଫ୍ ରହିବ, ଆଉ ପ୍ରୁଫ୍ ଆହୁରି ଆସିବ ଯୀଶୁ ନାମରେ। ନା କଣ କଣ ହୁଏ ଯୀଶୁ ନାମରେ, କଣ କରୁଛନ୍ତି ଯୀଶୁ ନାମରେ। ତେଣୁ ଆଜି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ମାନେ, ବିଜାତି ମାନେ ଜାଣିବା ଦରକାର ଯେ ଯୀଶୁ ନାମ ଅନନ୍ତ ନାମ, ଯୀଶୁ ନାମ ଅତି ଉଚ୍ଚ ନାମ, ଯୀଶୁ ନାମ ସର୍ବଶ୍ରେଷ୍ଠ ନାମ, ଯୀଶୁ ନାମ ମହାନାମ, ଯୀଶୁ ନାମ ଆଶ୍ଚର୍ଯ୍ୟ ନାମ, ଯୀଶୁ ନାମ ମନ୍ତ୍ରୀ ନାମ, ଯୀଶୁ ନାମ ପରାକ୍ରାନ୍ତ ପରମେଶ୍ୱର ନାମ, ଯୀଶୁ ନାମ ଅନନ୍ତକାଳୀନ ପିତା ନାମ, ଯୀଶୁ ନାମ ଶାନ୍ତି ରାଜା ନାମ। ଏହା ହେଉଛି ସର୍ବୋତ୍କୃଷ୍ଟ ନାମ, ଏହା ମନୁଷ୍ୟର ନାମ ନୁହେଁ। ତେଣୁ ଆସନ୍ତୁ ଆଜିର ବାକ୍ୟରେ ଆମେ ଯାହା ଶିଖିଲୁ, ଏହିପରି এই ଯେଉଁ ସର୍ବୋତ୍କୃଷ୍ଟ ନାମ ପାଇଛୁ, এই ସର୍ବୋତ୍କୃଷ୍ଟ ନାମ ଦ୍ୱାରା ଆମେ ପାପରୁ ମୁକ୍ତି ପାଇବା, ପରିତ୍ରାଣ ପାଇବା, ଜୀବନରେ ଶାନ୍ତି ପାଇବା, ଜୀବନରେ ଆମେ ଜୟ ପାଇବା, ସଫଳତା ପାଇବା, ଆଉ ଯୀଶୁ ନାମରେ ବିଶ୍ୱାସ କରିବା ଦ୍ୱାରା ଆମେ ଅନନ୍ତ ଜୀବନ ପାଇବା, ସ୍ୱର୍ଗ ରାଜ୍ୟ ପ୍ରାପ୍ତ ହେବା। ଏହି ନାମ ଛଡ଼ା କୌଣସି ବ୍ୟକ୍ତି ଜୀବନରେ କୌଣସି ବିଷୟ ପ୍ରାପ୍ତ ହେଇପାରିବ ନାହିଁ, ସ୍ୱର୍ଗ ପ୍ରାପ୍ତ ହେଇପାରିବ ନାହିଁ, କିମ୍ବା ଜୀବନର କୌଣସି ସୁସ୍ଥତା, ପାପ କ୍ଷମା, ମୁକ୍ତି ପ୍ରାପ୍ତ ହେଇପାରିବ ନାହିଁ। କେବଳ ଯଦି ଅଛି ସୁସ୍ଥତା ଯୀଶୁ ନାମରେ, ଯଦି ମୁକ୍ତି ଅଛି ଯୀଶୁ ନାମରେ, ଯଦି ପରିତ୍ରାଣ ଅଛି ଯୀଶୁ ନାମରେ, ଯଦି ଉଦ୍ଧାର ଅଛି ଯୀଶୁ ନାମରେ, ଯଦି ସ୍ୱର୍ଗରାଜ୍ୟ ଅଛି ଯୀଶୁର ନାମରେ। ତେଣୁ ଆସନ୍ତୁ ଏଇ ନାମ ନେଇକି ଆମେ ବଞ୍ଚିବା, ଏଇ ନାମ ନେଇକି ବଞ୍ଚିବା। ଏଇ ନାମ ମହାନ ନାମ। ଆଜି ଯେଉଁମାନେ ନତମସ୍ତକ ହେଇନାହାନ୍ତି ସେମାନେ ହେବେ। ଆଜି ଯେତେ ଜଣ ହେଇଛୁ, ଆଜି ଆମେ ନତମସ୍ତକ, ଆମେ ସୌଭାଗ୍ୟବାନ ଯୀଶୁ ନାମରେ। ତେଣୁ ଆସନ୍ତୁ ଏଇ ଶିକ୍ଷାରେ, ଶ୍ରବଣରେ ପ୍ରଭୁ ଆପଣମାନଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା ପରମେଶ୍ୱର, ଆଜି ପବିତ୍ର ବାକ୍ୟରେ କଥା କହିଲ, ଜଗତର ସର୍ବ ଉତ୍କୃଷ୍ଟ ନାମ ଯୀଶୁ ବାପା। ଏହି ନାମ କେବଳ ଜଗତର ସର୍ବ ଉତ୍କୃଷ୍ଟ ନୁହେଁ ବାପା, ଏହି ନାମ ସ୍ୱର୍ଗରେ, ମର୍ତ୍ତ୍ୟରେ, ପାତାଳରେ ସର୍ବ ଉତ୍କୃଷ୍ଟ ଅଟେ ବାପା। ଏହା ଆମେ ବିଶ୍ୱାସ କରୁ, ଏହା ବାକ୍ୟ ଆମକୁ କୁହେ। ହେ ଯୀଶୁ ରାଜା, ଏହି ନାମ ସର୍ବ ଉତ୍କୃଷ୍ଟ ନାମ ଅଟେ। ଏହି ନାମ ନେଇକି ଆମକୁ ବଞ୍ଚିବା ପାଇଁ ସାହାଯ୍ୟ କର ବାପା। ଯେହେତୁ ଏହି ନାମରେ ଆମେ ଜୀବନ ପାଇଛୁ, ଆଉ ଯେଉଁମାନେ ଏହି ନାମରେ ଜୀବନ ପାଇନାହାନ୍ତି, ଯେଉଁମାନେ ଆଜି ବାପା ମୁକ୍ତି ପାଇନାହାନ୍ତି, ଜୀବନରେ ଶାନ୍ତି ପାଇନାହାନ୍ତି, ଉଦ୍ଧାର ପାଇନାହାନ୍ତି, ସେମାନେ ଯେପରିକି ଜୀବନ ପାଇବେ, ଶାନ୍ତି ପାଇବେ, ମୁକ୍ତି ପାଇବେ, ଏଥିପାଇଁ ସେମାନଙ୍କୁ ମଧ୍ୟ ତୁମେ ଅନୁଗ୍ରହ କର। କାରଣ ତୁମ ନାମ ବିନା ବାପା କିଏ ମୁକ୍ତି ଦେଇପାରେ? ତୁମ ନାମ ବିନା କିଏ ପରିତ୍ରାଣ ଦେଇପାରେ? ଯୀଶୁ ରାଜା, କେବଳ ତୁମ୍ଭ ନାମ, ଯୀଶୁ ରାଜା, କେବଳ ତୁମ୍ଭର ନାମରେ ଜୀବନ ଅଛି, ପରିତ୍ରାଣ ଅଛି। ଏଥିପାଇଁ ଆଜିର ଏଇ ଶିକ୍ଷାକୁ, ମୋ ଜୀବନକୁ ଶୁଣିବାକୁ ଯାଉଥିବା ପ୍ରତ୍ୟେକଙ୍କୁ ତୁମଠାରୁ ରଖୁଛୁ। ପ୍ରତ୍ୟେକଙ୍କ ଜୀବନରେ ଏହି ନାମର ମୂଲ୍ୟକୁ ତୁମେ ପ୍ରଦାନ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ପ୍ରିୟ ଯୀଶୁ।